ଆମେ ତାପରେ କହିଲୁ ଆମ ପେସେଣ୍ଟକୁ ଦେଖ ଆମେ କଥାବାର୍ତ୍ତା ହବୁ ଛାଡ଼ିଲେନି କି କହିଲେ ତମ ପେସେଣ୍ଟ ଭଲ ଅଛି ଶୋଇଛି ତାକୁ ମାରି ସାରିଲେଣି ତାକୁ ଏତିକି ଏତିକି କହିକି ତାକୁ ମାରି ସାରିଲେଣି ନ ଖାଇବାକୁ ଯାଇକି ସେ ମୋତେ ଫୋନ୍ କଲେ କହିଲେ ମୋତେ ଖାଇବାକୁ ଦେଉନାହାନ୍ତି ମୋ ବ୍ଲଡ୍ ପ୍ରେସର ବଢ଼ିଗଲାଣି ମୋତେ ନେଇକି ଆସିକି ଆମେ ଥାଇକି ଆସିଲୁ ନେବା ପାଇଁ ଛାଡ଼ିଲେନି ମୋର ଛୋଟ ଛୋଟ ପିଲା ମୋତେ କିଏ ଆଣିକି ଦେବ ମୋ ଲାଶ ତାକୁ ପକେଇଛି ଆଉ କଣ କାଟିକି ନେବେ ତାଠୁ शव केउठि अछि हॉस्पिटल रे ना सत्यनगर मशाणी रे हॉस्पिटल रु मशाणी खुजी खुजी नयंत एभली अभावनीय घटना घटिछि राजधानी भुवनेश्वर रे ओल्ड टाउन रो प्रशांत परिमाणिक गला 24 तारिख रे गोडो फुलिबारु चिकित्सा पई कैपिटल हॉस्पिटल आसीथिले तांकु हॉस्पिटल रे भर्ती हेबा पई कोविड टेस्ट करा गला कोरोना संक्रमित कहि तांकु घरोई कोविड हॉस्पिटल रे भर्ती कले मे 25 रे हॉस्पिटल मेसेज देला रोगीर रिपोर्ट कोविड नेगेटिव रिपोर्ट नेगेटिव जानिबा परे रोगी को घर को नहीं चिकित्सा पाई अन्य हॉस्पिटल को जीवा को चिंता करी हॉस्पिटल को जाईथिले प्रशांत को पत्नी मोनालिसा किंतु तांकु भीतर को छाड़िलेनी ओलोटा पुलिस लगाई मारिथिबा से अभिजोग करिछंती କୋଭିଡ ନ ବାହାରିକି କୋଭିଡ କହିକି ଆଣିକି ଭିତରେ ପୁରେଇ ଦେଇଛନ୍ତି ମାରି ଦେଇଛନ୍ତି ତାଙ୍କୁ ଆମକୁ ଦେଖେଇ ଦେଲେନି ବି କୋଭିଡ ମିଛରେ କହିଲେ ହଁ ସେଠୁ କହିଲେ କୋରୋନା ହେଇଛି 6 ନମ୍ବରରୁ ଆଣିକି ଏଠି ପୁରେଇ ଦେଲେ ତାପରେ ମେସେଜ ଅଛି ଆପଣଙ୍କ ପେସେଣ୍ଟର ଦେହରେ କୋରୋନା ନାହିଁ ହେଲା ଆମେ ତାପରେ କହିଲୁ ଆମ ପେସେଣ୍ଟକୁ ଦେଖ ଆମେ କଥାବାର୍ତ୍ତା ହବୁ ଛାଡ଼ିଲେନି କି କହିଲେ ତମ ପେସେଣ୍ଟ ଭଲ ଅଛି ଶୋଇଛି ତାଙ୍କୁ ମାରି ସାରିଲେଣି ତାଙ୍କୁ ଏତିକି ଏତିକି କହିକି ତାଙ୍କୁ ମାରି ସାରିଲେଣି ନ ଖାଇବାକୁ ଦେଇକି ସେ ମୋତେ ଫୋନ୍ କଲେ କହିଲେ ମୋତେ ଖାଇବାକୁ ଦେଉନାହାନ୍ତି ମୋ ବ୍ଲଡ୍ ପ୍ରେସର ବଢ଼ିଗଲାଣି ମୋତେ ନେଇଯା ଆସିକି ଆମେ ଧାଇଁକି ଆସିଲୁ ନେବା ପାଇଁ ଛାଡ଼ିଲେନି ମୋର ଛୋଟ ଛୋଟ ପିଲା ମୋତେ କିଏ ଆଣିକି ଦେବ ମୋ ଲାଶ ତାକୁ ପକେଇଛନ୍ତି ଆଉ କ'ଣ କାଟିକି ନେବେ ତାଠୁ ପଚାରନ୍ତି ହାତ ଗୋଡ଼ କାଟିକି ନେବେ କି ପଚାରନ୍ତି କେରେ ଦେଖାଯାଉନି କେତେ ଲୋକକୁ ବିଧବା କରିବେ ସେ ମୋ ସ୍ୱାମୀକୁ ମାରିଦେଲେ ଭଲ ଲୋକଟାକୁ ଆଣିକି ଆସିଥିଲି ଭଲ କରିବାକୁ ତା କିଡ଼ନୀ ବେପାର କରୁଛନ୍ତି ଏଠି ପୋଲିସ ଗୁଣ୍ଡା ରଖିଛନ୍ତି ଏଠି ପୋଲିସ ଗୁଣ୍ଡା ରଖିଛନ୍ତି ବାଡ଼େଇବାକୁ ଲେଡିସ ମାନଙ୍କୁ 26 ତାରିଖରେ ଓଲଟା ହସ୍ପିଟାଲ ତରଫରୁ କୁହାଗଲା କି ପ୍ରଶାନ୍ତଙ୍କ ମୃତ୍ୟୁ ହୋଇସାରିଛି ମୃତଦେହ ଦେଖିବାକୁ ହସ୍ପିଟାଲ ଗଲାପରେ କୁହାଯାଉଛି ସତ୍ୟନଗର ମଶାଣୀ ଯାଅ ତାପରେ ମଶାଣୀ ପାଖକୁ ଗଲୁ ଦେଖିଲୁ ମୃତଦେହ ନାହିଁ ଜାଣିଶୁଣି ଜଣେ ଭଲ ଲୋକକୁ ମାରିଦେବା ଭଳି ଅଭିଯୋଗ କରିଛନ୍ତି ମୋନାଲିସା ମୋ ସ୍ୱାମୀକୁ ମୁଁ ଟିକେ ଦେଖିବି କହି ପାଟି କରୁଛନ୍ତି ସେ ମୃତ ପ୍ରଶାନ୍ତଙ୍କୁ କେଉଁ ପରିସ୍ଥିତିରେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଗଲା ଯଦି ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଥିଲା ଉଭୟ ଘରୋଇ ଓ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ब्यूरो रिपोर्ट ओडिशा रिपोर्टर।